ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ରାହୁଲଖା ବୋଲି ଗୋଟେ ସୁନାର ପଟି ମହାପ୍ରଭୁଙ୍କର ଚାରିପଟେ ଦିଆଯାଇଥାଏ, ମୁଖ ଶ୍ରୀମୁଖ ଚାରିପଟେ, ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ପୁରା ସୁନ୍ଦର ଦେଖାଯାଏ ଏବଂ ପୂର୍ଣ୍ଣାଙ୍ଗ ଦେଖାଯାଇଥାଏ। ତାକୁ ଆମେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେତେବେଳେ ଅଣସର ଘରକୁ ଯାଆନ୍ତି ସେଗୁଡ଼ା କଡ଼ା ହେଇଯାଇଥାଏ। ପୁଣି ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କର ହୀରା ନୀଳା ସୁବର୍ଣ୍ଣ ଚିତା ମଥାରେ ଥାଏ, ଏବଂ ମହାପ୍ରଭୁଙ୍କର ରାହୁରେଖା ଦିନ ସେ ରାହୁରେଖା ବି ମହାପ୍ରଭୁଙ୍କର ସୁନାର ପଟି ଗୋଟେ ଲାଗିଥାଏ, ଯେଉଁଟାକି ଆଜି ହେଉଛି ରାହୁରେଖା ପଞ୍ଚମୀ। ଏଇଦିନ ମହାପ୍ରଭୁଙ୍କର ଏହି କାର୍ଯ୍ୟ ଲାଗିଥାଏ, ଏବଂ ଆଜି ଭୋଗ ମଣ୍ଡପ ସରିସାରିଲା ପରେ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ସେ ଗୁପ୍ତନୀତି କରିବେ, ଏବଂ ଆମର ଦୁଇଟା ସମୟରେ କାର୍ଯ୍ୟ ଆରମ୍ଭ ହେବ। ଚାରି ଘଣ୍ଟା ଲାଗିକରି ଏ ସମୟ ଚାଲିବ ମହାପ୍ରଭୁଙ୍କର କାର୍ଯ୍ୟ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଦୁଇଟା ବେଳୁ ଆଜି ଦର୍ଶନ ଏଇନେ ବନ୍ଦ ହେବ, ତିନି ଦିନ ପର୍ଯ୍ୟନ୍ତ ବନ୍ଦ ହେବା ପାଇଁ, କାହିଁକିନା ଶନିବାର ରବିବାର ସୋମବାର କୃଷ୍ଣ ଜନ୍ମ, ଏ ସମସ୍ତ ତିନି ଦିନ ବନ୍ଦ ହେବ ମହାପ୍ରଭୁଙ୍କ ଦର୍ଶନ। ତେଣୁକରି ଯାହା ବି ହେଉ, ଆଜି ଗୋଟେ ଏଡ଼େ ବଡ଼ ପବିତ୍ର ଦିନ, ଏବଂ ପ୍ରତ୍ୟେକ ଘରେ ଘରେ ଆଜି ଘରର ସର୍ବ ଆଗ ଦୁଆର ମୁହଁରେ ସେ ରାହୁରେଖା ପୂଜା ହୋଇଥାଏ, ଯେଉଁଟାକି ଘର ଘର ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ, କୌଣସି ପ୍ରକାର ବାହ୍ୟ ମାନେ ଯେଉଁ ବିଭିନ୍ନ ପ୍ରକାର ଇଏ ପାଇଁ ଦୂରାତର ରୋଗଠୁ ଆରମ୍ଭ କରିକିରି ସୁରକ୍ଷା ପାଇଁ ଗୋଟେ ରାହୁରେଖାକୁ ପୂଜା କରିଥାଏ, ଘରର ସୁରକ୍ଷା ପାଇଁ ରାହୁରେଖା ପୂଜା ହୋଇଥାଏ, ଏବଂ ସେ ସମସ୍ତଙ୍କ ଘରେ ସେ ପୂଜା ବି ହେବ। ଆଜି ମହାପ୍ରଭୁଙ୍କର ଏଇ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ରାହୁରେଖା ପଟି ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗିବ, ଏବଂ ସମସ୍ତ କାର୍ଯ୍ୟକୁ ଦୈତାପତିମାନେ ଆଜି କରିବେ। ତେଣୁକରି ଆଜି ସେହି ସକାଶେ ଦୁଇଟା ବେଳୁ ମହାପ୍ରଭୁଙ୍କର ଏଇ ଦର୍ଶନ ବନ୍ଦ ରହିବ ନାହିଁ। ଆଜି ରାହୁରେଖା ଲାଗି ରହିଛି ମହାପ୍ରଭୁଙ୍କର, ସୋ ଦୁଇଟା ପରେ, ଦିନ ଦୁଇଟା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଯେହେତୁ ଏ ପ୍ରୋସେସ୍ ତିନି ଚାରି ଘଣ୍ଟା ଲାଗିବ। ସୋ ଏକର୍ଡ଼ିଂଲି ମଧ୍ୟ ଆଉ ଆଜି ଦର୍ଶନ ଆଉ ସମ୍ଭବ ନୁହଁ। ସୋ ଆଜି ପୁରାପୁରି ଦର୍ଶନ ଦୁଇଟା ପରେ ବନ୍ଦ ରହିବ। ତତ୍ସହିତ ଆମର SOP ଯେଉଁଟା ରହିଛି, SOP ଅନୁସାରେ ଶନିବାର ରବିବାର ଆପଣଙ୍କର ବନ୍ଦ ରହୁଛି, ଯେହେତୁ ପୁରୀରେ ସଟ୍ଡାଉନ୍ ରହୁଛି। ସୋ ପ୍ଲସ୍ ମନ୍ଦିର ସାନିଟାଇଜେସନ୍ ଓଗେରା, ସୋ ଶନିବାର ରବିବାର ବନ୍ଦ ରହୁଛି। ତତ୍ସହିତ ମେଜର୍ ଫେଷ୍ଟିଭାଲ୍ସ ଯେଉଁଟା ରହୁଛି, ମନ୍ଦିର ଶ୍ରୀମନ୍ଦିର ବନ୍ଦ ରହିବ। ସୋ ସେଇ ଅନୁସାରେ ମଧ୍ୟ ଆମ SOPରେ ମଧ୍ୟ ମେନ୍ସନ୍ ଅଛି, 30 ତାରିଖ ଜନ୍ମାଷ୍ଟମୀ ଆକାଉଣ୍ଟରେ ଏଇଟା ବନ୍ଦ ରହିବ।